ସକାଳୁ ଉଠି ଗାଧେଇ ବୋଲି ବାହାରିଥିଲି, ଦେଖିଲା ବେଳକୁ ସକାଳୁ ସକାଳୁ ଦଉଛି ବର୍ଷା। ଭାଇ ଦେଖିପାରୁଥିବେ ଲଙ୍କା ଗଛଟି ଲଗେଇଥିଲି, ଫୁଲ ହେଲାଣି, ଆଉ କେତେଦିନ ଭିତରେ ଲଙ୍କା ବାହାରିବ ବୋଧେ। ତୁମ ଭାଇ ଗାଧେଇ କାହିଁକି ବାହାରିଗଲା ସୋରୁମକୁ। ମୁଁ ଆସିକି ପହଞ୍ଚି ଯାଇଥିଲି ସୋରୁମରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳେ ବର୍ଷା ଯୋଗୁଁ ଆଜି ଗାଡ଼ି ଗୁଡ଼ା ବାହାରକୁ ବାହାର କରିନଥିଲେ। ଦେଖିପାରୁଥିବେ ମୋ ପଛଆଡ଼େ ସବୁ ଗାଡ଼ି ଭିତରେ ଠିଆ ହେଇଛି। ବର୍ଷା ଯୋଗୁଁ ଆଜି ବେଶୀ ଗାଡ଼ି ଆସିଲାନି, ଜଲ୍ଦି କାମ ସରିଗଲା। ଏବେ ଆମେ ଟିକେ ଭାତ ବସାଇଦେବା। ଆଜି ତ ଆମ ନଣ୍ଡା ବାବୁ ଦେଖା ନାହିଁ, ନଣ୍ଡା ବାବୁ ଯାଇଛନ୍ତି କୁଆଡ଼େ ଖଣ୍ଡା ବୁଲେଇତେ, ଟିକେ ଆମେ ଭାତ ବସାଇଦେବା। ଆଉ ଚାଉଳ ଫାଉଳ ଧୋଇ ବସାଇଦେଲି ଭାତ। ଭୋକ ଲାଗିଲାଣି ଚୁଲୁ, ଚାଲ ଯିବା ଖାଇବା। ଭାତ ତରକାରୀ ସବୁ ହେଇଯାଇଛି ରେଡ଼ି, ସେମାନେ ପଛରେ ଖାଇବେ ବୋଧେ। ମୋତେ ଭୋକ ଲାଗିଲାଣି, ଚାଲ ମୁଁ ଆଗେ ଖାଇ ଦେଇଥାଏ। ଆଜି ହେଇଛି ଆମର ଚିକେନ ଝୋଳ, ଗେଣ୍ଡୁ ଦାଦୁ ରାନ୍ଧିଛି ସ୍ପେଶାଲ ଚିକେନ ଝୋଳ। ଖାଇ ଖୁଆ ସାରି ରେଷ୍ଟ ନେଇସାରି ଭାଇ ଜଣେ ଆସିଥିଲେ ଆମର ଗାଡ଼ି ନେବାକୁ, ତାଙ୍କ ଗାଡ଼ିଟାକୁ ଫିଟିଂ କରି ଏବେ ଧୁଆଧୁଇ କାମ ଲାଗିଛି। ଧୋଇ ସାରିଲେ ଦେଇଦେବା ଗାଡ଼ିতে। ଭାଇ ଆମର ଜଗିଛନ୍ତି କେତେବେଳୁ। ଗାଡ଼ି ଧୁଆ ଧୋଇ ସାରି ବେଲୁନ୍ ଫେଲୁନ୍ ବାନ୍ଧି ରେଡ଼ି କରିଦେଇଛି। ଏଇ ଭାଇ ଜଣେ ଆମର ନେବେ ଗାଡ଼ି। ଭାଇ ଜଣେ ବହୁତ ଖୁସି ବୋଧେ ଗାଡ଼ି ନେବେ, ବହୁତ ହସୁଛନ୍ତି। ଭାଇ ମନ ଖାଲି କନ ଆଉ। ଭାଇ ଦେବେ, ଯାଅ ତେବେ ଫଟୋ ଉଠାଅ, ଗାଡ଼ି ନେଇକି ଯାଅ। ଆଉ ସନ୍ଧ୍ୟା ହେଇଗଲାଣି, ଏବେ ଟିକେ ଯିବା ହରିଆ ଭାଇ ଦୋକାନରେ ଟିକେ ଚାହା ଟିକେ ପିଇକି ଆସିବା। ମୁଁ ଆସିକି ପହଞ୍ଚି ଯାଇଥିଲି ହରିଆ ଭାଇଙ୍କ ଚାହା ଦୋକାନରେ। ହରିଆ ଭାଇଙ୍କ ସ୍ପେଶାଲ ଚାହା ଟିକେ ପିଇ ଦେଇ ଯିବା ସୋରୁମକୁ। ଆଜି ପାଇଁ ଏତିକି, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।